କାଇଁ ବାହାରିଲୁ ହାପି ବାର୍ଥଡେ ଥ୍ୟାଙ୍କ ୟୁ ସୋ ମଚ୍ ଭାଇ ଆର କାଇଁ ଯେ ଦିଅ ପାର୍ଟି ମୁଟା ଦିଅ କାଣ ପାର୍ଟି ପାର୍ଟି ଦେମା ବୋ ହଟା ଗୋଟେ କଥା କହିଛି ବାବୁ ଆଜି ଆଜି ମୋର ଜନ୍ମଦିନ ଥିଲା ମୋତେ ସବୁ ୱିଶ୍ କରିବୁ ଯିଏ ଯିଏ ବି ୱିଶ୍ କରିବ ସମୁଙ୍କୁ ମୋର ଧନ୍ୟବାଦ ଆର ଯେନ୍ ଯେନ୍ ମାନେ ୱିଶ୍ ବି ନା କରି ତାହାକୁ ବି ମୋର ଧନ୍ୟବାଦ କାଣ ପାର୍ଟି ଦେଖା ଆଗ ହେଇଥାଏ ପାର୍ଟି ଦେସି ତାହେଲେ ତୁମକୁ ପଇସା ଦେମି ହେଲା ଟେନସନ୍ ନାଇଁ ପଇସାର ଅଭାବ ନାଇଁ ନବ ପାଟିଲୁ ର ବିନୋଦ ଜଙ୍ଗଲ କାଟିକି ଆଣି ଗୋଟେ ଟ୍ରାକ୍ଟର ଆଣିବି ନିଜ ଜଙ୍ଗ ହେନ୍ତା ଯା।